ତାକୁ ତା ମା ପାଖରୁ ଅଲଗା କଲେ ସେ କାନ୍ଦିବ। ହଁ ହଁ ସେମାନେ କାନ୍ଦିଲା ବେଳେ ତୁ ନହେଲେ ଘରେ ବସି ଶୁଣୁଥିଲୁ। ଆଉ କେତେ ପିଲା ଚଢେଇ ଛୁଆକୁ ନେଇ ରଖୁଛନ୍ତି। ଆଇଲା ବେଶୀ କହିଲା ବାଲା। ଆଉ ର ମୁଁ ଯାଏ ଗଛକୁ ଚଢେ। ଇରେ ମା ଆଚ୍ଛା ବଢିଆ ସୁନ୍ଦରିଆ ଗୁଲଗୁଲିଆ ଚଢେଇ ଛୁଆଟା ହେଇଛି। ଆଉ ରୁଆ ତଳକୁ ନଉଛି ଦେଖିବ। ଆରେ ନେଉଳ ଏଇଟା କି ଚଢେଇ ଛୁଆ କିରେ? ଏଇଟା କାଠହଣା ଚଢେଇ ରେ। ଏମାନଙ୍କ ଥଣ୍ଟ ଭାରି ଟାଣ, ଗଛ ସବୁ କାଟି ପକାନ୍ତି। ନେଉଳ ଭାଇ ଆକୁ ନେଇ ଚାଲେ ଇଏ ବଡ ହେଲେ ଆମେ ଯାହାକୁ କହିବା ତାକୁ ଯାଇକି କାଠ ଆଣିଲା ଭଳିଆ ଆଣି ପକେଇବା। ହଁ ବଢିଆ ହବ। ନେଉଳ ଛୁଆକୁ ଥୋଇ ଦେଇକି ତା ମା ଆସିଲାଣି, ଏଲେ ଖୁପି ପକେଇବ। ତା ମା କଣ କରିବ? ଚାଲେ ଡାଙ୍ଗ, ଚଢେଇ ଛୁଆକୁ ଧରି ତୁ ଜଲ୍ଦି ସାଇକେଲ ବସ। ମୁଁ ପୁରା ରକେଟ ଭଳିଆ ଘାଇଁ ଘାଇଁ କିନା ଉଡେଇବି। ଏଉଠୁ ମାଙ୍କଡ ଜିତ ମାରିବି, ସିଧା ସ୍କୁଲରେ ଯାଇ ପଡିବି। ତୁ ବସ ଜଲ୍ଦି ବସ। ଆରେ ମତେ କଣ ଖୁପୁଛୁ? ମୁଁ ନୁହଁ, ସେମାନେ ତ ଛୁଆକୁ ନେଇଛନ୍ତି। ଆଲୋ ବୋଲୋ ଆରେ ଏମିତି କଣ ଖୁମ୍ପୁଛି ରେ? ମୋ ମୁଣ୍ଡ କଣା କରିଦବ ରେ। ବୋଲୋ ମୋ ମୁଣ୍ଡ। ବିଶୁ ପଞ୍ଚାରେ। ମତେ ଖୁପିନି ମୋ ପିଠିଲ ବୋଲ ମରିଗଲେ ମୋ ବ୍ୟାଗ ବି କଣା କରିଦେଲା ମୋ ପିଠି। ଆରେ ସେଠି ତ ଛୁଆକୁ ସେମାନେ ସାଇକେଲରେ ଯାଉଛନ୍ତି। ଯା ସେଠି ଯା ଖୁମ୍ପିବୁ। ନେଉଳ ଭାଇ ଦେଖୁନୁ ପଛରେ ତାର ମା ଗୋଡଉଛି। ଜଲ୍ଦି ଚଲା। କଣ କହିଲୁ? ତା ମା ଦେଖିନେଲା। ର ଏବେ ଟପ୍ ଗିୟର ପକଉଛି। ର ଇରେ ମା ଆଚ୍ଛା ଧରି ପକେଇଲା ରେ। ଚଢେଇ ସାଇଡେ ଆରେ ଖୁମ୍ପ ନା ରେ। ପଟେଲା ଇରେ ମା ଆଚ୍ଛା ମାଲୋ। ଆରେ ଡାଙ୍ଗ ଚାଲେ ଦୌड़ ରେ ଡାଙ୍ଗ ଦୌड़। ଇଲୋ ମାଲୋ କେଡେ ମୁନିଆ ଥଣ୍ଟଟା ରେ। ମାଲୋ କଣା କରିଦେଲା। ଇଲୋ ମାଲୋ କେଡେ ମୁନିଆ ଥଣ୍ଟଟା ରେ। ମାଲୋ ହଇରେ କାହିଁ ଏମିତି ଦୌଡ଼ା ଦୌଡ଼ି ହଉଛ? କଣ ହେଇଛି? ଥାଲେ ନେଉଳ କାଟ ହେଲା ତଲେ ତୁଆକୁ ନେଇ ଆସିତି ତ ତା ମା ଗଲେଇ କୁମ୍ପୁତି। ହଇରେ ମୋ ବାଡି କୁଆଡେ ଗଲା? ଯା ଯାଇକି ତାକୁ ତା ବସାରେ ଛାଡିକି ଆସ, ନହେଲେ ଏ ବେତରେ ପିଟି ନେଇ ତତେ ଛାଡି ଆସିବି। ହଁ ଯାଉଛି ସାର୍। ଯେ ମଣିଷ ବଞ୍ଚିଗଲେ। ଆଉ ନହେଲେ ତ ତା ମା ଆମକୁ ଖୁମ୍ପି କଣା କରିଦେଇଥାନ୍ତା। ସାଙ୍ଗମାନେ ତୁମ ମାନଙ୍କ ପାଇଁ ଗୋଟେ ଖୁସି ଖବର। ଏବେ ଟୁଆ ଟୁଇ ଟି-ଶର୍ଟ ବି ସୋଫିକାର୍ଟ ରେ ଆସିଗଲାଣି। ହଁ ସାଙ୍ଗମାନେ ସୋଫିକାର୍ଟ କୁ ଯାଆନ୍ତୁ, ଟୁଆ ଟୁଇ ଟି-ଶର୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଆପଣ ମାନେ ନିଜ ସାଇଜ ର ଟି-ଶର୍ଟ ବାଛି ବାଇ କରନ୍ତୁ। ତାହେଲେ ଆଉ ଡେରି କାହିଁକି? ଏବେ ହିଁ sofficart.com କୁ ଯାଇ ନିଜ ସାଇଜ ର ଟି-ଶର୍ଟ ଅର୍ଡର କରନ୍ତୁ। ନେଉଳ ଭାଇ ତୁ ସତରେ ଚଢେଇ ଛୁଆକୁ ଛାଡି ଦେଇ ଆସିଲୁ? ନା ବା, ମୁଁ ତାକୁ ନେଇ ଆମ ଘରେ ଲୁଚେଇକି ଆସିଛି। ମୁଁ ପରା ତାକୁ ଛୋଟ ବେଳୁ ଯୁଦ୍ଧ ଲଢିବାର ଟ୍ରେନିଂ ଦେବି। হে ଭଗବାନ, ହଇରେ ତତେ ସାର୍ କହିଲେ ତୁ ଶୁଣିଲୁନି? ଗିଣ୍ଡୁ ଚାଲ ତାଙ୍କ ଘରୁ ଆମେ ନେଇକି ସେ ଛୁଆକୁ ତା ବସାରେ ଛାଡିକି ଆସିବା। ଆଉ ତାହେଲେ ନଟିଆ ଗେଣ୍ଡୁ ଆରେ ରହ ଆରେ ଯାନା କହୁଛି ଭଲ ହବନି। ନଟିଆ ଗେଣ୍ଡୁ ଆରେ ରୁଆରେ ଯାଅନି। ଆରେ ଚନ୍ଦୁ, କାଠହଣା ଚଢେଇ ଆମକୁ ତ ଏତେ ଖୁମ୍ପିଲା। ଯଦି ସେ ଜାଣିଥିବ ତା ଛୁଆ ବଂଶୀ କାକା ଘରେ ଅଛି ବୋଲି, ସେ କଣ ନ କରୁଥିବ ରେ। ହଁ ରେ ବିଶୁ, ଚାଲ ଆମେ ବି ଯିବା, ଦେଖିବା କଣ ହଉଛି।
ଏ ସାବି ଡାଙ୍ଗ ବାପ ମରିଗଲି ଲୋ। ଆରେ ଏ କାଠଣା ଚଢେଇଟା ମୋ ଘରେ କଣ କରୁଛି? ବାପ ବାପ ଲୋ। ଏ ସାବି मेरी ये बंसी का केमती रोडी कहीं करूचंदी अले ताल ताल देख क्या ताल अरे छाड़े रे मते। अरे मु तोर कौन करली बापा बापा पळा रे। केके तमे किछि करिनो ए नेउळ त छुआ कोणी घरे लुचि के रखिछि अले तो तुआ को ले आमु का कुंपी बोली मोला गेंडू ताला लतिया पिलिता देखिल तो छुआ पे से कितने ढोल बिकले होतिले हाय रे बालुंगा खेचड़ बदमाश तू एठिकी पाठ पढ़िया को आसीचु ना ये चढ़ई बिलेई पालिबा को आसीचु तते किए कहला ता छुआ को घर काढे को जाऊ कि ना नहीं अच्छा मामू भूल हो गला मालो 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 भूल हो गला मामू छाड़ दियो आओ रखिबनी भूल हो गला मामू मालो अरे बा नेउला भाई तू तो छुआ सता मां को भी हम घर को नहीं आसिलु दी जन को भलो करी रखिबा कोन हला ता मां खुपी खुपी मो अवस्था 12 बजे सलानी आउरी कहूची रखिबू सब नेउला भाई रे बुद्धि मोर किछ बोल नहीं କେମିତି ଲାଗୁଛି? ବଢିଆ ଖା ବସିକା ଆହୁରି ମାଡ଼ ତମେ ମାନେ ସବୁ ସିଆଡେ ଯାଉନ ଆମେ ମାଡ ଖାଉଛୁ ତମକୁ ଦେଖିବାକୁ ଡାକିଛୁ ନାହିଁ मेरे जाइनी पर्यंत एक अटकणे